ମୁଁ ବହୁତ ଖୁସି। ହୋଲି ହେଉଛି ଆମର ରଙ୍ଗର ପର୍ବ। ମୁଁ ଚାହୁଁଛି ଭଗବାନ କରନ୍ତୁ ସମସ୍ତଙ୍କର ସମସ୍ତଙ୍କ ଜୀବନରେ ରଙ୍ଗ ଆଣିଦିଅନ୍ତୁ, ସମସ୍ତେ କଲରଫୁଲ୍ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏତିକି କହିବି। ପବିତ୍ର ହୋଲି ଉପଲକ୍ଷେ ସମସ୍ତ ବିଶ୍ୱବାସୀ, ଭାରତବାସୀ, ଓଡ଼ିଶାବାସୀ ଏବଂ ଛତିଆବାସୀଙ୍କୁ ଓ ଅଶେଷ ଅଶେଷ ଶୁଭକାମନା ଓ ଶୁଭେଚ୍ଛା। ଆଉ ଆମେ ସମସ୍ତେ ଏଇଟା ଭାଇଚାରା ପର୍ବ। ଆମେ ଯେହେତୁ ଲୋକାଲାଇଟ୍ ଆମେ ହସ୍ପିଟାଲରେ ଅଛୁ, ଆମ ହସ୍ପିଟାଲରେ ପିଲାମାନଙ୍କ ସହିତ ଆମେ ଆଜି ହୋଲି ପାଳନ କରୁଛୁ ଏବଂ ସମସ୍ତ ଛତିଆବାସୀ ଆଉ ଆମର ଯେଉଁ ଅନ୍ତେବାସୀ ରୋଗୀ ଅଛନ୍ତି ତାଙ୍କ ସହିତ ଆଜି ଆମେ ହୋଲି ଏଠାରେ ପାଳନ କରୁଛୁ ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ସମୃଦ୍ଧି କାମନା କରୁଛୁ। ମୁଁ ପ୍ରଥମେ ଓଡ଼ିଶାବାସୀଙ୍କୁ ହୋଲି ପାଇଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ନମସ୍ତେ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆମ ରୋହିଣୀ ହସ୍ପିଟାଲ ତରଫରୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ହୋଲି ନିରାପଦରେ ଖେଳନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ।